କଂଗ୍ରେସ ଟିକେଟ ଦେଉଛନ୍ତି ଏମପି ପାଇଁ ନୁହେଁ, ମୁଁ ତ ସ୍ଵାଗତ କରିବି ଯଦି ସେମିତି କିଛି ହଉଛି। ଆଇନ ବ୍ୟବସ୍ଥା ଯଦି ସୁଦୃଢ଼ ନାହିଁ ଆମ ରାଜ୍ୟରେ ମୁଁ କଣ କରିପାରିବି? ଆଗାମୀ ଦିନରେ ମତେ ଯଦି ଅପରଚ୍ୟୁନିଟି ମିଳିବ କି ଆମର ଯୋଉ ଆଣ୍ଟି ସୋସିଆଲ ଲୋକ ଗୁଡାକ ଅଛନ୍ତି କିଛି, ସେମାନଙ୍କର ରିଫର୍ମ, ସେମାନେ କେମିତି ରିଫର୍ମ ହେବେ ଆଉ ତାଙ୍କର ୱେଲଫେୟାର କେମିତି ହବ, ସେଟା ମୁଁ ଡେଫିନେଟଲି କରିବା ପାଇଁ ଚାହେଁ। ଆଉ କଂଗ୍ରେସରେ ଜଣେ ବରିଷ୍ଠ ନେତା ମତେ ବହୁତ ସହଯୋଗ କରିଥିଲେ, ମୋର ବହୁତ ଶୁଭକାମନା କରିଥିଲେ, ନ୍ୟୁଜରେ ଆପଣମାନଙ୍କୁ ବାଇଟ୍ ଦେଇଥିଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନୋ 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 ଡାଉଟ ନୋ ଅଦର ଦେନ ଆମ ସୁର ଅଜା, ଆଉ ସେ ସମସ୍ତଙ୍କ ଫେଭରେଟ, ମୁଁ ତାଙ୍କୁ ତାଙ୍କର ବହୁତ ବଡ ଫ୍ୟାନ ଗୋଟେ ବି ଇଭେନ, ଆଉ ତାଙ୍କର ଚିନ୍ତାଧାରା ବହୁତ ହିଁ ମସମରାଇଜିଂ ଚିନ୍ତାଧାରା ତାଙ୍କର, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯଦି ଆପଣମାନେ ଦୀର୍ଘ ଦେଢ ବର୍ଷ ହେଲା ମୋ ସାଥିରେ ଅଛନ୍ତି, ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ପ୍ରଥମେ ମୋ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ। 2024 ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ, ଆଉ ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆସିଲି। ଏବଂ ମୋର ସମସ୍ତ ୱେଲ୍ ୱିଶର ଓଡ଼ିଶାରେ, ସମସ୍ତ ୱେଲ୍ ୱିଶର, ଏତେ ଖରାପ ସିଚୁଏସନ୍ ମୋର ଯାଇଛି କିନ୍ତୁ ସମସ୍ତେ ମୋର ବହୁତ ଟଫ୍ ସିଚୁଏସନ୍ରେ ସାଥ୍ ଦେଇଛନ୍ତି, ୱେଲ୍ ୱିଶେସ୍ କରିଛନ୍ତି ମୋ ପାଇଁ, ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋ ଅନ୍ତରାତ୍ମାରୁ। ଆମେ ଆପଣମାନେ ତ ଜାଣିଛନ୍ତି ଦୀର୍ଘ ଦେଢ଼ ବର୍ଷ ହବ ଆମେ ଅଣ୍ଡର କଷ୍ଟଡି ଥିଲୁ, ଆଉ ପୁରା ପରିବାର କେମିତି ସଫର କରୁଛୁ, ସମ୍ପୂର୍ଣ୍ଣ ପରିବାର ଆମେ ଯୋଉ ଯେତେ କଠିନ ପରିସ୍ଥିତିର ସାମ୍ନା କରିକି ଆମେ ଆସିଛୁ, ତାପରେ ଆମେ ଦେବ ଦର୍ଶନ କରିବାର ସୁଯୋଗ ପାଇନଥିଲୁ, ଆଉ ବିଗତ ଦିନରେ ମୋର ଏକ୍ଜାମ୍ସ ବି ଚାଲିଥିଲା ଆପଣମାନେ ଜାଣିଥିବେ, ତ ଏବେ ଜଷ୍ଟ ମୋତେ ଗୋଟେ ସୁଯୋଗ ମିଳିଲା, ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ, ତ ମୋ ସପରିବାର ସହିତ ମୁଁ ଆସିଛି ଦର୍ଶନ କରିବାକୁ, ଆଉ ଏବେ ଜଷ୍ଟ ତାଙ୍କ ଦର୍ଶନ ସରିଲା ଆଉ ମୁଁ ଯାଉଛି। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖା କଲି, ଆଉ ଆପଣମାନଙ୍କୁ ଏଠି ହଠାତ୍ ଦେଖିକି ମୁଁ ବହୁତ ଖୁସି ହେଲି, ଯେ କ'ଣ କହିବି, ଆଗାମୀ ଏଇ ଏଇ 2024ରେ ଏଇଟା ମୋ ପାଇଁ ଗୋଟେ ନୂଆ ଦିନ, ଗୋଟେ ନୂଆ ସୂର୍ଯ୍ୟ କିରଣ ଆସିକି ପହଞ୍ଚିଛି, ଆଉ ଏଇ ବର୍ଷରେ ମୁଁ ଭଗବାନଙ୍କୁ ପ୍ରାର୍ଥନା ଏଇଆ କଲି କି ଯେଉଁମାନେ ବେକ୍ ସାଇଡ୍ରେ ଷଡ଼ଯନ୍ତ୍ର କରିକି ଖସିଯିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନେ କେବେ ବି ଖସିବିନି। ପ୍ରଥମତଃ ହେଲା କି ଅଦାଲତ ଉପରେ ମୋର ଭରସା ଅଛି, ମାନ୍ୟବର ଅଦାଲତ ମୋତେ ନ୍ୟାୟ ଦେଇଛନ୍ତି, ନୋ ଡାଉଟ୍ ବହୁତ ସମୟ ଲାଗିଯାଇଛି କିନ୍ତୁ ମୋତେ ନ୍ୟାୟ ଦେଇଛନ୍ତି। ଆଉ ଅଦାଲତ ଉପରେ ସବୁଠୁ ବଡ଼ ଅଦାଲତ ହେଉଛି ଭଗବାନଙ୍କର ଅଦାଲତ, ଆଉ ଭଗବାନଙ୍କର ଅଦାଲତରେ କେବେ ବି ସେଇ ଦୋଷୀମାନେ ମାନେ ପଳେଇ ଯାଇପାରିବେ ନାହିଁ ତାଙ୍କଠୁ। ଆପଣମାନେ ଜାଣିଛନ୍ତି, ଆପଣମାନେ ମୋତେ ତ ହସ ଲାଗୁଛି ଏଇଟା କି ଆପଣମାନେ ସବୁକିଛି ଜାଣିଶୁଣି କି ଆପଣମାନେ ସାଇଲେଣ୍ଟ ଅଛନ୍ତି, ଆପଣମାନଙ୍କ ସାମ୍ନାରେ କଲ୍ପ୍ରେସ ଅଛନ୍ତି। ଆଜ୍ଞା, ହଁ ସେଇଟା ତ ହେଇଥିଲା, ସେଇଟା ହେଇଥିଲା ଯୋଉ ଜିନିଷ କି ଏବେ ବି ସେଇଟା ସସ୍ପିସିୟସ୍ ଅଛି, ମୋତେ ବି ସେମିତି ସସ୍ପିସିୟସ୍ ଲାଗୁଛି। ଆଉ ଯେହେତୁ ଏବେ ମୁଁ କିଛି ପ୍ରୋସେସ୍ କୁ ଫଲୋ କରୁଛି, ମୁଁ ମୋର ଲୟର୍ସ ମାନଙ୍କୁ ଏକଥା ଜଣେଇଥିଲି, ଆଉ ସେମାନେ ଯୋଉଠି ଏ ବିଷୟରେ ଇନଫର୍ମ କରିବା କଥା ସେଠି ସବୁକିଛି ଇନଫର୍ମ କରିଦେଇଛନ୍ତି, ଆଉ ମୁଁ ଯେତେ ସସ୍ପିସିୟସ୍ ରହିଲେ ବି ସେମାନେ ଯେତେ ସସ୍ପିସିୟସ୍ କ୍ରିଏଟ୍ କଲେ ବି ନୋ ଡାଉଟ୍ ଏଇ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, ଭାବିଥିଲି କି ଆପଣମାନଙ୍କ ସାମ୍ନାରେ ଏସବୁ କଥା କହିବା ପରେ ସେମାନେ ମାଇଟ୍ ବି ଚେଞ୍ଜ ହେଇପାରନ୍ତି, ଆଇଦର ତାଙ୍କ ମୋଟିଭଟା ଚେଞ୍ଜ ହେଇପାରେ, ଆଇଦର ସେମାନେ ସାଇଲେଣ୍ଟ ହେବେ, ବଟ୍ ସେମିତି କିଛି ମୋତେ ଲାଗିଲାନି, ଲାଗୁଛି ସେମିତି କିଛି ସସ୍ପିସିୟସ୍, ବଟ୍ ମୁଁ ମୋର ଲୟର୍ସ ମାନଙ୍କ ଜରିଆରେ ମୁଁ ମୋର ସେଫ୍ଟି ପାଇଁ ମୁଁ ଅଲରେଡି କରିସାରିଛି। କଣ କହିଲେ, ଅଫକୋର୍ସ ଯୋଉମାନେ ଷଡ଼ଯନ୍ତ୍ର କରିଛନ୍ତି ସେଇମାନେ ଆଚ୍ଛା ଶୁଣନ୍ତୁ, ଏବେ ମୁଁ ସବଜୁଡ଼ିସ ଅଛି, କେସଟା ସବଜୁଡ଼ିସ ଅଛି, ଏବେ ମୁଁ ଆସିକି ଆପଣଙ୍କ ସାମ୍ନାରେ ଗୋଟେ ନାଁ କହିବି, ଏଇ ଲୋକଟା ଅମକ ଲୋକ ଏଇ ଜିନିଷଟା କଲା, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କୋର୍ଟଙ୍କ ସାମ୍ନାରେ ଅପମାନିତ ହେବି, କୋର୍ଟ ମୋତେ ପନିଶ କରିବେ, କୋର୍ଟ ସେଟାକୁ ଟ୍ରାଏଲ ସମୟରେ ସେଇ ଜିନିଷକୁ ଇଏ କରିବେ, ଆଉ ମୁଁ ଯେତିକି ମୋ ପାଖରେ ଯେତିକି ଏଭିଡେନ୍ସ ଅଛି, ଆଇଦର ମୋ ପାଖରେ ଯେତିକି ବି ଇନଫର୍ମେସନ ଅଛି, ତ ମୁଁ ସେଟା କୋର୍ଟକୁ ଦେବାକୁ ଚାହୁଁଛି। ହଁ ହଁ ସେମ୍ କିଛି ଜିନିଷ ରହୁଛି, କିଛି ଜିନିଷ ଆଜ୍ଞା, ନାଇଁ ନାଇଁ ଆପଣମାନେ ଯଦି ମୋତେ ଆଣିବା ପାଇଁ ଚାହୁଁଛନ୍ତି, ଆଉ ସେଠିକି ଗଲେ ଯଦି ମୁଁ ଆପଣମାନେ ପାଇଁ କିଛି କରିପାରିବି ବୋଲି ଆପଣମାନେ ଯଦି ଉପଯୁକ୍ତ ଭାବୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଶୁଣନ୍ତୁ, ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ଗୋଟେ ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ରିପ୍ଲାଏ ଦେଇ ଚାଲିଛି, ମୁଁ ବି ସମସ୍ତଙ୍କ ସାମ୍ନାକୁ ଆସିସାରିଛି, ଆଉ ସମସ୍ତଙ୍କ ସାମ୍ନାରେ ସବୁବେଳେ ରହିବି, ଆଉ କିଏ କଣ କରିବା କଥା କରୁ, ଆଇ ଡୋଣ୍ଟ କେୟାର ଏନିବଡି ଏଲ୍ସ। କୁହନ୍ତୁ, ହଁ କିଛି ନୂଆ ନୂଆ ଗାଡିରେ ତ କିଛି ମୁଁ ଦେଖିବାକୁ ପାଉଛି, ବଟ୍ ଡିଫରେଣ୍ଟ ଜିନିଷ ହଉଛି ତ ମୁଁ ଜାଣିପାରୁନି, ଆଇ ଡୋଣ୍ଟ ମୋତେ ଗୋଟେ ଚାନ୍ସ ମିଳୁନି ଯେ ମୁଁ ତାକୁ
पर्टिकुलरली ए जनसडा हिचो सुनन तो जदी पब्लिक चाहिबे जदी हम राज्यवासी चाहिबे जदी स्पेशल कोनसे कंस्टिट्यूएंसी लोक चाहिबे कि मु समान को पई आगु को आसे समान पई किछ काम करे त मु डेफिनेटली करबे तांको पई सेटा मु एबे किछ कहि पारुनी सॉरी को दल मु सेमिति किछ निर्दिष्ट दलर ना नै पारुनी एबे प्लीज सेमिति किछ मु भाबी नै आपन जो माने आपन सहयोग करथिले कोन कि सहयोग करथिले कांग्रेस नै नै नो डाउट सहयोग नै माने इन द सेंस कि सी सब कथा को भलो भाबरे केस टा को स्टडी करथिले जति कि तांको बाइट्स मु सुनी छी केस को स्टडी करी कि से जो जो कमेंट्स दोथले से मते बहुत भल लागथिले जो माने आपन सहयोगी थिले अच्छा गोटे कथा कह गोटे कथ निहा चाहिए जिते मत कल्प्रिट मु कल्प्रिट बोली मत सजा है लोक तो कहीं ना कि कमेंट करनी माने मो गोटे स्पेसीफिक पर्सन ना कहीं ना अर्चना नाग इनवल्व दिस पर्सन माने माने स्पेशली गोटे लोक ना कहीं नहीं पार ना तो मुझे कल्पट हेली कमी आ गोटे कथा लोक केस देखी फेरार आगे सब कथ रही तो कौन आप सी मो बापा सामान रपा कौन सी मो जेजे बापा सामान रुत दुखित अच्छे बेगर मुझे बहुत दुखित अच्छे इवेन मुझे कस्टडी थी मुझे बहुत मर्माहत हो गली सैडेड हो गली कि भाया सिचुएसन देह खराब थी शुणी बट एमती है आशा कर बुझी पार्टी मान पी के बुझी पार्टी गणमाध्यम भाई मैंने मुझे कौन क्षति कर देखो अर्चना नाग फेर 24 आवर न्यूज बजाउ थांते बट सेमन सो फेरे रे जेने आपण किछ करू रहा आपण प्रश्न उठेबेनी कोनटा प्रश्न उठेबेनी प्रश्न मो ऑलरेडी सीबीआई कोर्ट रे मो प्रश्न उठै छी विगत दिन रे आपण माने देखि दिबे उठै नी मो सर को कहि छी माने सेडा तो कोर्ट भीतर रो कथा सेडा कोन कहबे आपण माने तो निजे सुनी थिले आ से न्यूज भी आपण माने प्रसारित करि छथि कि श्रद्धांजलि खगेश्वर को वर्तमान पुलिस टिके दिबे कोन कहले एबे भी चाहौ छथि कि श्रद्धांजलि खगेश्वर को वर्तमान पुलिस आनी के पजत तांको खगेश्वर सी खगेश्वर भाई सी गोटे एनदर पार्ट से तो गोटे विक्टिम से सेमिति तांको ना क्रिमिनल रेकॉर्ड रे भी तांको ना नाही तांको फसा जाय से सी तो गोटे डिफरेंट पार्ट ये तो गोटे डिफरेंट पार्ट कोन कहले श्रद्धांजलि गोटे कोन जे मु निजे जानी पड़नी बुझे पड़छन नहीं नहीं आई डोंट वांट टू गिव एनी कमेंट्स कहीं कौन कहले जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।